ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ ଏକ ପ୍ରହେଳିକା। ଟ୍ରେନ୍ ଲାଇନ୍ କଡ଼ରେ ଅଳିଆ ଆବର୍ଜନା ଦେଖନ୍ତୁ। ୱାଲ୍ଟେର ବିଶାଖାପାଟଣା ପାଖ ସ୍ୱଚ୍ଛ ଭାରତ ଏଇଠି ହିଁ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି କହିଲେ ଭୁଲ ହେବ ନାହିଁ। ଟ୍ରେନ୍ରେ ଯାଉଥିବା ଲୋକଙ୍କର ସବୁ ଯେଉଁ ଆବର୍ଜନା ଅଳିଆ ରହିଲା, ସେମାନେ ଯେତେବେଳେ ଦିଅନ୍ତି ଟ୍ରେନ୍ର ସଫେଇ କର୍ମଚାରୀଙ୍କୁ, ସେମାନେ କ'ଣ କରନ୍ତି ନା ଟ୍ରେନ୍ର ବଗି ପାଖରେ ଦୁଆର ମୁହଁରୁ ସବୁଯାକ ଫୋପାଡ଼ି ଦିଅନ୍ତି ଦୂରକୁ, ଯାହାଦ୍ୱାରା କି ଏଇ ସବୁ କଡ଼ ସାରା ଏଇଭଳି ଭାବରେ ଗଦା ହେଇ ରହିଛି। ଯାହା ଜଣେ ଆନ୍ଧ୍ରର ଲୋକ ଆମକୁ କହିଲେ। ଆପଣ ଦେଖନ୍ତୁ କିଲୋମିଟର କିଲୋମିଟର ବ୍ୟାପୀ କେମିତି ଟ୍ରେନ୍ ଲାଇନ୍ କଡ଼ରେ ଅଳିଆ ଗଦା ହେଇଛି। ଭଲକି ଦେଖନ୍ତୁ। ଏଇ ଯେଉଁ ସ୍ୱଚ୍ଛ ଭାରତ ନାଁରେ ଲୋକଙ୍କୁ ଭୁଆଁ ବୁଲା ହେଉଛି, ନିଜେ ସରକାରୀ କର୍ମଚାରୀ, ବିଶେଷ କରି ଟ୍ରେନ୍ର କର୍ମଚାରୀ କେମିତି ଅଳିଆ କରିଛନ୍ତି ଟ୍ରେନ୍ ଲାଇନ୍ କଡ଼ ସାରା ଆପଣମାନେ ଦେଖନ୍ତୁ। ବିଶାଖାପାଟଣାର ଏକ ଅଂଶ ହେଉଛି ୱାଲ୍ଟେର, ଯେଉଁଗୁଡ଼ାକ ସହର ଭିତରେ ବି ଯାଉଛି କହିବାକୁ ଗଲେ। ଏଇଭଳି ଯଦି ଟ୍ରେନ୍ ଲାଇନ୍ କଡ଼ରେ କେତେ ଟ୍ରକ୍ କେତେ କିଲୋମିଟର ପର୍ଯ୍ୟନ୍ତ ଅଳିଆକୁ ନେବ ବି ସରିବ ନାହିଁ, ବର୍ଷ ଯାକେ ଅଳିଆ ସଫା ହେଇପାରିବନି। ତାହେଲେ ଆପଣ କୁହନ୍ତୁ ଏହା କାହିଁକି କରାଯାଉଛି ଏବଂ କ'ଣ ପାଇଁକି ସ୍ୱଚ୍ଛ ଭାରତ ଚାଲିଛି, ଯେଉଁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ବି ଅଳିଆ ସଫା କରାଯାଉନି।